କେଶ ଝଡ଼ିବା ବା କେଶ ଉପୁଡ଼ିବା ଆଗରୁ ବୟସାଧିକ ସମସ୍ୟା ରୂପେ ପରିଗଣିତ ହେଉଥିଲା। ମାତ୍ର ଏବେ ଯେକୌଣସି ବୟସରେ ସମସ୍ତଙ୍କ ପାଖରେ ଦେଖାଗଲାଣି। କେଶ ହାନିକୁ ଇଂରାଜୀ ଭାଷାରେ ଆଲୋପେସିଆ କୁହାଯାଇଥାଏ। ଏଥିରେ ମୁଣ୍ଡର ଯେକୌଣସି ଅଂଶରୁ କେଶ କ୍ଷୟ ହୋଇ ଧୀରେ ଧୀରେ ଚନ୍ଦାପଣ ଆସିଯାଇଥାଏ। ନମସ୍କାର, ମୁଁ ବର୍ଷା, ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା କେଶ ହାନି ହେଲେ କ'ଣ ସବୁ କାରଣ ହୋଇଥାଏ, ତା'ର କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ ଏବଂ ତା ପାଇଁକି କ'ଣ ସବୁ ଘରୋଇ ଉପଚାର ଅଛି। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। କେଶ ହାନି ହେବାର ବିଭିନ୍ନ କାରଣ ଅଛି। ପ୍ରଥମ ହେଉଛି ରୂପି ସମସ୍ୟା, କେଶର ଉପଯୁକ୍ତ ଯତ୍ନ ନ ନେବା, ରାସାୟନିକ ଯୁକ୍ତ ଶାମ୍ପୋ ବା କ୍ରିମ୍ ବ୍ୟବହାର କରିବା, ଅତ୍ୟଧିକ ଚାପଗ୍ରସ୍ତ ଜୀବନଶୈଳୀ, ଖାଦ୍ୟରେ ଅନିୟମିତତା, ଖାଦ୍ୟରେ ଅଧିକା ତେଲ ମସଲା ବ୍ୟବହାର କରିବା ବଂଶଗତ କାରଣ ହୋଇଥାଏ। ହରମୋନରେ ପରିବର୍ତ୍ତନ ହେବା ମଧ୍ୟ ଗୋଟିଏ ଲକ୍ଷଣ ହୋଇଥାଏ। ତା ସହିତ ସୂର୍ଯ୍ୟଙ୍କ ଅତି ବାଇଗଣୀ ରଶ୍ମିର ପ୍ରଭାବ, ଗର୍ଭାବସ୍ଥା ପରେ ହରମୋନ ଅସନ୍ତୁଳନତା ହେବା, ହରମୋନ ସନ୍ତୁଳନ ପାଇଁକି ବ୍ୟବହାର କରାଯାଉଥିବା ବିଭିନ୍ନ ଔଷଧର ସେବନ। ଏବେ ଚାଲନ୍ତୁ ଜାଣିବା କି କେଶ ହାନି ହେଲେ କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ। ପ୍ରଥମ ହେଉଛି ଅତ୍ୟଧିକ କେଶ ଝଡ଼ିବା, ହଠାତ୍ କେଶର ଘନତା କମିବା, କେଉଁ କେଉଁ ସ୍ଥାନରୁ ଅଧିକା କେଶ ଉପୁଡ଼ିବା, ମୁଣ୍ଡ କୁଣ୍ଡାଇବା ସମୟରେ ପାନୀୟରେ ଅଧିକ କେଶ ଉପୁଡ଼ିବା। ଏବେ ଆମେ ଜାଣିବା କି କେଶ ହାନି ହେଲେ କ'ଣ ସବୁ ଘରୋଇ ଉପଚାର ଅଛି। ପ୍ରଥମେ ହେଉଛି ଆପଣ ଗୋଟିଏରୁ ଦୁଇଟା ପିଆଜକୁ ପୁରା କାଟି ତା'ର ରସ ବାହାର କରିଦେବେ। ସେହି ରସକୁ ଯଦି ଆପଣ ନିଜ କେଶ ମୂଳରେ ଭଲସେ ମାଲିସ କରୁଛନ୍ତି, ତାପରେ ତାକୁ ଆପଣ ସଫା ପାଣିରେ ଧୋଇଦେବେ, ତାହେଲେ ଆପଣ ଦେଖିବେ ଆପଣଙ୍କ କେଶ ଯଦି ଉପୁଡ଼ୁଛି ତାହେଲେ ସିଏ କମିଯାଇଥାଏ। ଦ୍ୱିତୀୟରେ ହେଉଛି ଯଦି ଆପଣଙ୍କୁ ପିଆଜ ବ୍ୟବହାର କରିବାକୁ ଭଲ ନ ଲାଗେ, ତାହେଲେ ଆପଣ ନଡ଼ିଆ ତେଲରେ ଲେମ୍ବୁ ପକାଇକି ମଧ୍ୟ ଆପଣଙ୍କର କେଶକୁ ମାଲିସ କରିପାରିବେ। ସେଥିପାଇଁ କି ଆପଣଙ୍କୁ ଅଳ୍ପ ଟିକେ ନାକୁ ନଡ଼ିଆ ତେଲ, ନହେଲେ ଆପଣ ସୋରିଷ ତେଲ ମଧ୍ୟ ନେଇପାରିବେ। ସେଇ ଦୁଇଟାରେ ଆପଣ ଲେମ୍ବୁ ଗୋଟିଏରୁ ଦୁଇଟା କାଟିକି ଭଲସେ ଚିପୁଡ଼ି ଦେବେ। ତାପରେ ସେହି ଉଷୁମ ତେଲଟା ନିଜ କେଶରେ ଭଲସେ ମାଲିସ କରିବେ ଏବଂ ଅଧଘଣ୍ଟାରୁ 45 ମିନିଟ୍ ରଖିବେ। ତାପରେ ତାକୁ ଆପଣ ଯଦି ଧୋଇ ଦେଉଛନ୍ତି, ତାହେଲେ ମଧ୍ୟ ଆପଣ ଦେଖିପାରିବେ କି ଆପଣଙ୍କ କେଶ ଯଦି ଉପୁଡ଼ୁଛି ତାହେଲେ ସିଏ ଭଲ ହୋଇଥାଏ। ତୃତୀୟରେ ହେଉଛି ଯଦି ଆପଣଙ୍କୁ ନଡ଼ିଆ ତେଲ କିମ୍ବା ସୋରିଷ ତେଲ ପସନ୍ଦ ନାହିଁ, ତାହେଲେ ଆପଣ ଘିଟ୍ କୁମାରୀ ମଧ୍ୟ ବ୍ୟବହାର କରିପାରିବେ। ସେଥିପାଇଁ କି ଆପଣ ଘିଟ୍ କୁମାରୀ ଆଣିବେ, ସେଥିରେ ଆପଣ ଅଧା ଲେମ୍ବୁକୁ ଭଲସେ ଚିପୁଡ଼ିକି ଗୋଟେ ରସ ବନେଇବେ। ସେହି ରସକୁ ଯଦି ଆପଣ ନିଜ କେଶ ମୂଳରେ ଭଲସେ ମାଲିସ କରୁଛନ୍ତି ଏବଂ ଅଧଘଣ୍ଟା ପର୍ଯ୍ୟନ୍ତ ରଖୁଛନ୍ତି, ତାପରେ ନିଜ କେଶକୁ ଧୋଇଦେବେ, ତାହେଲେ ମଧ୍ୟ ଆପଣ ଦେଖିପାରିବେ ଆପଣଙ୍କ କେଶ ଉପୁଡ଼ିବା କମିଯାଇଥାଏ। ଶେଷରେ ହେଉଛି ଯଦି ଆପଣଙ୍କୁ ଏହି ତିନିଟା ଭିତରୁ କେଉଁଟା ବି ଭଲ ନ ଲାଗୁଛି, ସବୁଠୁ ସରଳ ଉପାୟ ଆପଣ ମନ୍ଦାର ଫୁଲକୁ ଆଣିବେ, ତା ପାଖୁଡ଼ା ତକ ଭଲସେ ଛିଣ୍ଡାଇ ତାକୁ ବାଟିଦେବେ। ବଟା ହୋଇଥିବା ମନ୍ଦାର ଫୁଲର ପାଖୁଡ଼ାକୁ ନିଜ କେଶରେ ଲଗାଇକି ଆପଣ ଘଣ୍ଟେ ପର୍ଯ୍ୟନ୍ତ ରଖିବେ। ତାପରେ ଯଦି ଆପଣ ନିଜ କେଶ ଧୋଇ ଦେଉଛନ୍ତି, ତାହେଲେ ମଧ୍ୟ ଦେଖିପାରିବେ ଆପଣଙ୍କ କେଶ ଯଦି ଉପୁଡ଼ୁଥିବ ସିଏ କମିଯାଇଥାଏ। ତାହେଲେ ଆଜି ଆପଣ ଜାଣିଲେ କି କେଶ ହାନି ହେଲେ କ'ଣ ସବୁ କାରଣ ହୋଇଥାଏ, କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ ଏବଂ ତା ପାଇଁକି କ'ଣ ସବୁ ଘରୋଇ ଉପଚାର ଅଛି। ଆଜି ପାଇଁ ଏତିକି। ଆପଣ ଯଦି ଏବେ ଯାକେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ବେଲ୍ ଆଇକନ୍କୁ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇଯାଇଥାନ୍ତି। ତା ସହିତ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ନୂଆ କିଛି ସଜେସନ୍ସ ଆମକୁ କମେଣ୍ଟ ସେକ୍ସନ୍ରେ ଜଣାନ୍ତୁ। ଆଜି ପାଇଁ ଏତିକି, ରହୁଛି, ନମସ୍କାର।